ଏବେ 2 ବର୍ଷ ପରେ ରଜ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ତ କିଛି ପର୍ବ ଭଳିଆ ଲାଗୁନଥିଲା, ଏବେ ଦୋଳି ଆଉ ସବୁ ଲୋକମାନଙ୍କ ସହ ମିଶିକି ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଜି ସଜବାଜ ହେଇଛି, ସକାଳୁ ଉଠିକି ଆଗ ଅଳତା ଲଗେଇଛି, ପାଉଁଜି ଲଗେଇଛି, ନୂଆ ଡ୍ରେସ୍ ପିନ୍ଧିକି ଏଠିକି ଦୋଳି ଖେଳିବାକୁ ଆସିଛି। ଦୋଳି ଖେଳି ସାରିଲା ପରେ ସେ ବାହାରୁ ପିଠା ଖାଇବି, ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାରର ପିଠା ଟେଷ୍ଟ କରିବି, ତାପରେ ପାନ ଖାଇବି। ରାଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଘେନିନୁ ଦିଶୁଥାଏ ଝଟ ମଟ। ଆଜି ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି, କାଲି ସଜବାଜ ଥିଲା, ମୁଁ ମେହେନ୍ଦି ଆଉ ନେଲ୍ ପଲିଶ ସବୁ ଲଗେଇକି ସଜ ହେଇଛି, ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପୋଡ଼ ପିଠା ଆଉ ରଜ କେକ୍ ଖାଇକି ଏଠିକି ଦୋଳି ଖେଳିବା ପାଇଁ ଆସିଛି। 2 ବର୍ଷ କୋଭିଡ଼୍ରେ ରହିକରି ଆମର ରଜ ପର୍ବ ଆମେ ଠିକ୍ସେ ପାଳନ କରିପାରିନଥିଲୁ, ଆଉ ଏବେ ଏଠିକି ଆସିକି ଆମେ ଭଲସେ ବହୁତ ରଜର ମଉଜ ଯେଉଁଟା କୁହନ୍ତି ଆମେ ସେଇଟା ଉପଭୋଗ କରିପାରୁଛୁ। ଗାଁରେ ସବୁ ମିଳିମିଶି ପାଳନ କରନ୍ତି, କିନ୍ତୁ ଏଇଠି ସହରରେ ଅଲଗା ଅଲଗା ପାଳନ କରନ୍ତି, ସେଇଟା ଗୋଟେ ବଡ଼ ଇଏ। ଆଉ ସେଇଠି ସବୁ ପିଲା ଛୋଟଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ସେଇଠି ପାଳନ କରନ୍ତି। ସେଇଠି କିଛି ଝିଅ କି ପୁଅ ଦେଖାଯାଏ। ପ୍ରାଇସ୍ ରହିଛି 15 ଟଙ୍କା ରହିଛି, ଆଉ ସବୁ ବିଭିନ୍ନ ଭେରାଇଟି ସବୁ ମସଲା ସବୁ ରହିଛି, ସବୁ ସେମିତି 15 ଟଙ୍କା ଲେଖା ରହିଛି। ମସଲା ଲବଙ୍ଗ, ଗୁଜୁରାତି, ଧନିଆ, ମଧୁରୀ, ମିଠା ମସଲା ସବୁ 30 ପ୍ରକାର ଆଇଟମ୍ ମିଠା ମସଲା ସବୁ, ଆଉ ଭଜା ଗୁଆ, ଭଜା ନଡ଼ିଆ, ଆଉ ଲବଙ୍ଗ, ଚେରି, ଆଉ ଖଜୁରୀ ଜିନିଷ ସବୁ ମିଶିକି 30 ଆଇଟମ୍ ପଡ଼ୁଛି। ଏବେ 4 ଦିନ ବିକ୍ରି ହେବ, ଡେଲି 40,000 ବେପାର ହେଉଛି। ଆଜ୍ଞା, ଆଜି ହଁ ଆଜି।